ବନସ୍ତେ ଡାକିଲା ଗଜ ବରଷ କେ ଥରେ ଆସିଛି ରଜ ଆସିଛି ରଜରେ ଘେନି ନୂଆ ସଜ ବାଜ। नमस्कार समस्तिंगो हैप्पी रज मु स्वागत करछी सुनेना एंड मु अछि आपनक आरजे रमेश जेमिति कि आमे प्रत्येक पर्व परवण रे आमा स्टुडियो रे करि छौ किछि नियारा प्रयास आजि भी सेमिति किछि प्रयास अछि आपनक पई तो सेलिब्रिटी अछि आमा सिता मस्ती करबा पई आजर स्पेशल डे को रज गो घर एन्जॉय करबा पई एंड मो सहित आबा अछि सिंगर संग्राम भाई स्वागत करछी संग्राम भाई केमते अछि थैंक यू सो मच सुनेना एंड रमेश मु बहुत भलो अछि ଆଉ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭକାମନା। ସବୁବେଳେ ଘୋ ଘା କରିଥାନ୍ତି ତାଙ୍କ ଲୁକ୍ସରେ ତାଙ୍କ ଗୀତରେ ସତ୍ୟଜିତ ହ୍ୟାଲୋ ହାଇ ଆଣ୍ଡ ହାପି ରଜ କେମିତି ଅଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍ ରମେଶ ଆଣ୍ଡ ସୁନୈନା ଆଣ୍ଡ ୱିଶ୍ ୟୁ ବହୁତ ହାପି ରଜ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ଆଉ ଜଣେ ଯିଏ ଅଛନ୍ତି ସିଏ ତାଙ୍କୁ ମୁଁ ଗୋଟେ ଟାଇପ୍ର କହିବାକୁ ଗଲେ ମୁଁ ତାଙ୍କୁ ସବୁବେଳେ ଚକୋଲେଟ୍ ଭାବେ କାହିଁକି ମୋତେ ସେଇଭଳିଆ ଲାଗନ୍ତି ସିଏ ମୋତେ କିନ୍ତୁ ସେ ସାଇଲେଣ୍ଟ ବଏ ଲାଗନ୍ତି। ଆଉ କିଏ ନୁହନ୍ତି ୱାନ୍ ଆଣ୍ଡ ଓନ୍ଲି ଆମର ଆର୍ ଏସ୍ କୁମାର। ଥ୍ୟାଙ୍କ ୟୁ ହାଇ ଆର୍ ଏସ୍ ହାପି ରଜ ସେମ୍ ଟୁ ୟୁ। ଆଉ ଆମକୁ ଯେଉଁମାନେ ବି ଶୁଣୁଛନ୍ତି ଦେଖୁଛନ୍ତି ଭାଇମାନଙ୍କ ତରଫରୁ ଆମ ଟୋଟାଲ ଟିମ୍ ତରଫରୁ ସମସ୍ତଙ୍କୁ ରଜର ଅଭିନନ୍ଦନ। ତ ସଂଗ୍ରାମ ଭାଇଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ବାଲ ଗୀତ ହେଇଯାଉ ମିତରେ ଆରେ ମିତରେ ଆରେ ମୋ ଗାଁ କୋଇଲି ଗାଏ କୁହୁ କୁହୁ ମୋ ଗାଁର ଫୁଲ ସବୁ ମହୁ ମହୁ କଇଁ ପୋଖରୀରେ କାଚ କେନ୍ଦୁ ପାଣି ଆପେ ଆପେ ମନ ନେଇଯାଏ ଟାଣି ଆରେ ମିତ ଆ ସଙ୍ଗାତ ଭୁଲି ଆସିବୁ ଆ ଛୋଟ ମୋର ଗାଁ। ରଜରେ ମଜା ଆସିଯାଏ ଗାଁର ମାହୋଲଟା କୁହ ମାନେ ସେଇ କଥା ହିଁ ମୁଁ ଜଷ୍ଟ କହିବା ପାଇଁ ଯାଉଥିଲି ଯେମିତି ଆମେ ଏବେ ଷ୍ଟୁଡିଓରେ ବସିଛନ୍ତି ମୁଁ ଗୀତ ଶୁଣି ମୁଁ ପୁରା ସେ ଗାଁକୁ ପଳେଇଥିଲି କିଛି ସମୟ ପାଇଁ। ଆମେ ଯିବା ଆମେ ସତ୍ୟଜିତଙ୍କ ପାଖକୁ ଗୋଟେ ଧୁମ୍ ଧଡ଼ାକା ଗୀତ ହେଇଯାଉ। ମୁଁ ପରଦେଶୀ ଚଢ଼େ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ ଜାଣେ ନା ଜାଣେ ନା ଜାଣେ ନା। ଏବେ ଶୁଣିବାକୁ ଇଚ୍ଛା ହେଲାଣି ଆରେଞ୍ଜଙ୍କ କଣ୍ଠରୁ ଗୋଟେ ଗୀତ କଲରଫୁଲ ଲାଗେ ଦୁନିଆ ଆଜି ତୁ ଆସିଲା ପରେ ପରେ ୱଣ୍ଡରଫୁଲ ଲାଗେ ଦୁନିଆ ଆଜି ତୁ ଛୁଇଲା ପରେ ପରେ। ବଢିଆ ଲାଗିଲା ଗୀତଟା କିନ୍ତୁ ଏଠି ଯୋଉ ଦିଲ କଥା ଉଠିଲା କାହାକୁ ଦିଲ ଦେଇଛନ୍ତି ସତରେ ଦେଇଛନ୍ତି ନା ନାଇଁ ବହୁତ ଫିଲ୍ ସହିତ ଗାଇଲେ ନା। ଆଚ୍ଛା ସଂଗ୍ରାମ ଭାଇ ଛୋଟବେଳଟା କେମିତି ଥିଲା ରଜ ଯେତେବେଳେ ସେଲିବ୍ରେଟ କରୁଥିଲେ? ମୋ ଛୋଟବେଳଟା ପୁରା ଗାଁରେ ପୁରା ମୁଁ ବିତେଇଛି ତ ରଜ ନିହାତି ଭାବରେ ଗୋଟେ ମାନେ ସ୍ପେଶାଲ ଥାଏ ମାନେ ନିଦ ନଥାଏ କାଲି ରଜ ଆସିବ ତ ଘରେ ବି ଆମର ମୋର ଦୁଇ ଭଉଣୀ ତ ଘରେ ନିହାତି ଭାବରେ ରଜର ମାହୋଲଟା ବହୁତ ଥାଏ ଗାଁରେ ଆଉ ଦୋଳି ଖେଳନ୍ତି ସମସ୍ତେ ଆମେ ସବୁ ପୁରା ଏନ୍ଜୟ ବହୁତ ଏନ୍ଜୟ କରୁ ପାନ ଖାଉ ତାସ୍ ଖେଳୁ ପୋଡ଼ ପିଠା। କିଏ ଏବେ ଯିବା ସତ୍ୟ ଭାଇଙ୍କ ପାଖକୁ ତ ଭାଉଜଙ୍କୁ କେତେ ଥର ଆପଣ ଦୋଳିରେ ଝୁଲେଇଛନ୍ତି? ବାହାଘର ପୂର୍ବରୁ ଝୁଲେଇଛନ୍ତି କେତେଥର ବାହାଘର ପରେ କେତେଥର ଝୁଲେଇଛନ୍ତି? ବାହାଘର ପୂର୍ବରୁ ତ ମାନେ ସେ ନିଜେ ନିଜେ ଝୁଲୁଥିଲା ବର୍ତ୍ତମାନ ନିହାତି ଭାବରେ ଯେହେତୁ ଗୋଟେ ରେସ୍ପନ୍ସିବିଲିଟି ଆଣ୍ଡ ଦାଟ ଟୁ ଗୋଟେ ଲଭ୍ ଥାଏ କେୟାର ଥାଏ ଇମୋସନ୍ ଥାଏ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଆଉ ଆମେ ସେ ଯେଉଁ ଚୁଲିରେ ପୋଡ଼ ପିଠା ତିଆରି ହୁଏ ତାର ଯେଉଁ ବାସ୍ନା ବିଭିନ୍ନ ପ୍ରକାର ନୈବେଦ୍ୟ ବହୁତ ବଢ଼ିଆ ଲାଗେ ଏବେ ବି ମାନେ ମିଳୁଛି ଏବେ ବି ଆମେ ମାନେ ମା ହାତ ରନ୍ଧା ଏବଂ ୱାଇଫ୍ର ହାତ ରନ୍ଧା ତ ବହୁତ ଭଲ ଲାଗେ ଆଉ ଖୁସି ଲାଗେ। ରଜ ପାନ ମାନେ ବିକ୍ରି ହୁଏ ମାର୍କେଟରେ ଆଗରୁ ବିକ୍ରି ହଉଥିଲା ମାନେ ଆଗରୁ ମାନେ ତିଆରି କରୁଥିଲେ ନିଜେ ଘରେ ତ ଏବେ ମାର୍କେଟରେ ବିକ୍ରି ହଉଛି ତାର ବି ମାନେ ଚାହିଦା ବହୁତ ଭଲ ରହିଛି। ଆରେ କେତେ ଝିଅଙ୍କୁ ଝୁଲେଇଛ ଦୋଳିରେ?
ନା ଯାହାକୁ ବି ଝୁଲେଇଛି, ମୋ ଆଇଦର ମୋ ଭଉଣୀ ହେଇଥିବେ, ନହେଲେ ମୋ ରିଲେଟିଭରେ କି କାକି କି ବଡ଼ମା ମା ଏମିତିଆ ଲୋକଙ୍କୁ ହିଁ ଦୋଳିରେ ଝୁଲେଇଛି। ବହୁତ ସୁନ୍ଦର ଗୀତ ଗୋଟେ ରଜକୁ ନେଇକି ରିଲିଜ ହେଇଛି 91.9 ସାର୍ଥକ ଏଫ୍ଏମ୍ରେ, ଯେଉଁଟାକି ମେଲ୍ ଫିମେଲ୍ ମିଶିକି ଅଛି ଆଣ୍ଡ ଟକରା ଟକରି ଗୀତଟା। ସେଇ ଗୀତ ଗୁଡ଼ିକ କ'ଣ କହିବେ ସଂଗ୍ରାମ ଭାଇ? ମାନେ ଚାରିଜଣ ସିଙ୍ଗର ଅଛନ୍ତି, ମୁଁ ଭାବିଲି କ'ଣ ହେଇଥିବ ଗୀତ, ଚାରିଜଣ ସିଙ୍ଗର ଭିତରେ କାହାର ଭଏସ୍ କ'ଣ ଜଣାପଡ଼ିବ। ଗାଇ ସାରିଲା ପରେ ଯେତେବେଳେ ସୁଟ୍ ପାଇଁ ଆମେ ସମସ୍ତେ ଠିଆ ହେଲୁ, ଆମେ ସେଦିନ ବହୁତ ମସ୍ତି କରିଛୁ ନାଇଁ? ଆମେ ଏତେ ମସ୍ତି ବୋଧ ହୁଏ ଆମେ ଆମ କ୍ୟାରିୟର ଭିତରେ କୋଉ ଗୀତରେ ଏତେ ମସ୍ତି ଆମେ କରିନେ। ବାର ମାସରେ ଯେମିତି ଆପଣ ଜାଣିଥିବେ ତେର ପର୍ବ, ମାନେ ସବୁ ପର୍ବ ନିଜ ନିଜ ଜାଗାରେ ଶ୍ରେଷ୍ଠ, ତେବେ ମାନେ କୌଣସି ଗୋଟିଏ ପର୍ବକୁ ମାନେ ଖାଲି ବାଛିବାଟା ଆମ ପକ୍ଷେ ମାନେ ସେଟା ପସିବଲ ହବନି, ଯେ ଆମର ଓଡ଼ିଆ ଭାଷା ଓଡ଼ିଆ ଜାତି ଏବଂ ଓଡ଼ିଆ ସଂସ୍କୃତି ମାନେ ସବୁଠୁ ଉର୍ଦ୍ଧ୍ୱରେ ଅଛି। ନିହାତି ଭାବରେ ବହୁତ ବଢ଼ିଆ କଥା କହିଲେ ସତ୍ୟ ଭାଇ। ତେବେ ଆରିଷଙ୍କ ପାଇଁ ମୋର ଏଠି ଗୋଟେ ରଜକୁ ନେଇକି ଗୋଟେ ଫନି କ୍ୱେଶ୍ଚିନ୍ ଦେବ। ଆମର ରଜ ପାନ ଗୋଟେ ଅଲଗା ଟାଇପ୍ର ପାନ ବନା ହେଇଥାଏ ନର୍ମାଲ ପାନ ଠାରୁ, କାହିଁକି ସେଟା ଆଉ ତା ଭିତରେ ଫରକ କ'ଣ ଥାଏ? ପାନ ତ ସେଇ ଅକେଜନ୍କୁ ନେଇକି ତାର ଭାଲ୍ୟୁଟା ବହୁତ ବଢ଼ିଯାଏ ଆକ୍ଚୁଆଲି। ସେ ଗୋଟେ ରଜ ଦିନ ପାଇଁ ହିଁ ଯେଉଁ ପାନ ବୋଧେ ଅଲଗା ଦିନରେ ସାଧା ଲାଗୁଥାଏ, ସେଇଦିନ ରଜ ଦିନ ବେଶୀ ମିଠା ଲାଗେ ସେ ଫିଲ୍ଟା ପାଇଁ। ରଜଟା ସ୍ପେଶାଲ ଝିଅମାନଙ୍କ ପାଇଁ ଥାଏ, ଆଉ ଏଇ ଟାଇମ୍ର ଫାଇଦା ବେଳେବେଳେ ପୁଅମାନେ ବି ନେଇଯାଆନ୍ତି, ଯଦି ଗାଁରେ ରୁହନ୍ତି ଯାହାକୁ ଲାଇକ୍ କରୁଥିବେ ତାକୁ ଲାଇନ୍ ମରାମରି କରନ୍ତି। ମିଷ୍ଟର ସତ୍ୟଜି କେତେ ଗର୍ଲଫ୍ରେଣ୍ଡ ଲିଷ୍ଟରେ ତମର ଥିଲେ? ଏମିତି ଦେଖେ ତ ମାନେ ଗର୍ଲଫ୍ରେଣ୍ଡ ବହୁତ ଅଛନ୍ତି, ଅଛନ୍ତି ମାନେ ଏବେ ବି? ହଁ ସଂଗ୍ରାମ ଭାଇ ଗୀତ ମତେ ଭଲ ଲାଗେ। ଆମ ଜାତି ଓଡ଼ିଆ, ଆମ ମାଟି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ, ଯୋଉଠି ଥାଉ ଯାହା ଠିକଣା, ଯାହା ବି ହଉ ଯାହାର ନା, ହଁ କୋଟିଏ ଡୋରିରେ ବନ୍ଧା, ଆମେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ଗୋଟେ ଓଡ଼ିଆର ପରମ୍ପରା ଅଛି ରଜ ଗୀତକୁ ନେଇକି, ତ ସତ୍ୟ ଭାଇ ସେଇ ଗୀତରୁ ଗୋଟେ ଲାଇନ୍। ଆଚ୍ଛା ମୁଁ ମୋଷ୍ଟ ହେଲେ ଗାଉଛେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷ କେ ଥରେ ଆସିଛି ରଜ, ଆସିଛି ରଜ ଲୋଘେନି ନୂଆ ସଜ ବାଜ, ସୁନୟନା ଘେନି ନୂଆ ସଜ ବାଜ, ଝିଅମାନେ ରଜରେ ହେଲେ ସଜ ବାଜ, ଓଡ଼ିଶାରେ ହେଲା ରଜ ଏ ପରବ। କିଏ କିଏ ଅଫର୍ ଦେଇଛନ୍ତି କଲେଜ ଲାଇଫ୍ରେ? ବିକଜ୍ ସବୁ ଷ୍ଟାର୍ ମାନଙ୍କର ବହୁତ ସାରା ଫ୍ୟାନ୍ ଥାଆନ୍ତି, ଆଉ ଫ୍ୟାନ୍ମାନଙ୍କ ଭିତରୁ ଏତେ ପାଗଳ ଫ୍ୟାନ୍ ଥାଆନ୍ତି, ଯଦି କୌଣସି କଲେଜକୁ ଆପଣ ଯାଇଥିବେ ରୋଜ୍ ହାର୍ଟ ସବୁ ନେଇକି ଆସିଥିବେ, କାହା ନା କାହା ସହିତ ଏମିତି ଘଟିଥିବ ନିହାତି? ସେଇଟା ସେମାନେ ସମସ୍ତଙ୍କ ପାଇଁ କରନ୍ତି, ମାନେ ଏଇ ବର୍ଷ ଯଦି ମୁଁ ଯାଇଛି ସେଇଟା ମୋ ପାଇଁ, ନେକ୍ସଟ ଇୟର୍ ଇଏ ଗଲେ ତା ପାଇଁ, ତା ପାଇଁ। ଓ ମାଇ ଗଡ୍, ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି। ସତ୍ୟଜିତଙ୍କ ସହିତ ଏମିତି କେବେ ହେଇଛି? ଦେଖିବାକୁ ହ୍ୟାଣ୍ଡସମ୍, ଗୀତ ବି ଗାଆନ୍ତି ରୋମାଣ୍ଟିକ ଆଣ୍ଡ ଲୋକଙ୍କ ସହିତ ଇଜିଲି ମିଶିଯାଆନ୍ତି, ଷ୍ଟାଇଲ୍ ମାରିକି ବି ଯାଆନ୍ତି। କେଉଁ ଫ୍ୟାନ୍ କେବେ ପରେଶାନ କରିଥିବେ ବାର ବାର ଫୋନ୍ ନମ୍ବର ନେଇକି କଲ୍ କରିଥିବେ? ଆଉ ଏମିତି ବି ଇନ୍ସିଡେଣ୍ଟସ୍ ମୋର ମନେ ଅଛି, ଯେମିତିକି ମୁଁ ଯାଇଥିଲି ପଟ୍ଟାମୁଣ୍ଡେଇ କଲେଜ, ତ ସେଠି ଗୋଟେ ଝିଅଟା ଆସି କହିଲା ମୋର ହାତରେ ଲେଖିକି ନେଲେ, କହିଲେ ମୁଁ ଆଉ ଗାଧେଇବିନି ବର୍ତ୍ତମାନ ସପ୍ତାହକୁ 8 ଦିନ ଗୋଟେ ଗାଧେଇବିନି। ସେଥିପାଇଁ ଆଜି ରଜରେ ସୁନନା ବର୍ତ୍ତମାନ କହିବେ ଆମେ ଆପଣଙ୍କର ଖୟାଲ ରଖିବା। ତାଙ୍କ ପାଇଁ ପାନ ପୋଡ ପିଠା ହବନି ସେମିତି? ବହୁତ ଭୋକ ଲାଗିଲାଣି, କିଏ କେତେ ଫାଷ୍ଟ ଏଇଟା ଖାଇପାରିବ କୁହ, ମୁଁ ତାପରେ ତାଙ୍କୁ ଦେବେ। ମୁଁ ତ ସବୁ ଖାଇଦେବି। ଆଚ୍ଛା ତିନି ଜଣ ଅଛନ୍ତି, କିଏ ଫାଷ୍ଟ ସବୁ ଚଲ। ଅବେ ରଜର ସବୁଠୁ ସ୍ପେଶାଲ ଜିନିଷ ରଜ ପାନ,
আচ্ছা মু গোটে কথা কই ভাই মানে আমাকে পোড় দিয়ে এক্সামিন করাইলে কি কেট শীঘ্র খাওছে আমি এবে তাকে পান দিয়ে এক্সামিন করিয়া কি কেট শীঘ্র পাটে পুরাইব গোটে ঝিও আছে রজ মানে ঝিওটা পান খাইব সব জায়গা চারটা দেব মু পান খাইবি নি মু পাটে খাইবি দো দো দিদিরা দিরা পুরা তা পাটে দিদা দিদা পুরা তা পাটে দিদা পুরা এ পুরা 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 পাটে পুরা তা পাটে আ কর আ কর দেখো টিক টিক ওয়ান এ আলু রজরে আমার চারিটা প্রমুখ খেলা বিষয়ে কুম কবাডি হাস খেল তাস খেল দোলি গোটে হল দোলি খেল হ্যাঁ পুচি পুচি খেল কি বহু চোরি এসব বহু আছে বহু বড় আছে সে চারটা কেদেলে তো রজরে ঝিও মানে সব কেমিতি কোন সজবাজ হুম তাঁর ঝিও মানুষ তো মানে যেমন কুহতি যে 64 প্রকার মশলা পড়ে যেমনি আমার ভয়ঙ্কর তো সব প্রকার সব যেমন গোটর অলতা নেল পলিশ তারপরে মানে ফাউন্ডেশন কুঙ্কুম যে লাগে হোয়াইট কলর রেড কলর টুপা লাগে সেগুলা ভারি চলতা বহুত এবে চালুছি মানে রজরে তলে চালন্তিনি না এমতি চপল পিন্ধিকি চালন্তি না ভূমি রে কোন চালিবেনি সে পুনি ঝাড়ু মারিবেনি এটা কোন পিন্ধন সে কিছু কাম করিবেনি কাম সব করে পড়ি সে কিছু কি অবস্থা রে ভাই তিন দিন সজবাজ হেলা পরে সে মানে চারি দিন রসই বাস করিবেনি সজবাজ পহিলি রজ পুন সেকেন্ড থার্ড চারি দিন চার থর মো মো মলাস তে রমেশ তুমি বর্তমান যাও তো মু তোমার পার্টনার কো ডাকি দেউছি অঙ্কিত কো রজ ঘোঘা ওয়েলকম আছি আপনার অঙ্কিত অ্যান্ড মো সহ বব্লি সুনেনা অ্যান্ড অনজন বব্বাল টোকা আমার লোকাল টোকা পুরাপুরি ঘোঘা করছেন সংগ্রাম ভাই সত্য ভাই অ্যান্ড দ মোস্ট বিউটিফুল নাই হ্যান্ডসম চার্মিং লভলি বয় আর এস ভাই ওয়েল তো এটি গোটে কথা কহবি সংগ্রাম ভাই সত্য ভাই আপনার ভাগ্য বহু খারাপ পচারত কমে বাহর ভাগ্য কে খারাপ কল আরে না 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 ভাই ভাই মু আসলে মু তোমার টিম লোক বা ভাই আপনার মতো টিউশন করছেন না মু আপনার পাখ টিউশন আসছি মতো ক্লিয়ার করে মু রজরে আপনার তিন জন বসি টিউশন করছি একচুয়ালি ভাই এবে আসলে সে জান না যে আমি পুরা আমি আগর খেলি কি টোটাল মানে ওহো আমো ভাই সেটিং করি রাখি টোটাল সেটিং এবে টিকে হেলে পুনি এবে যো লাইন নে সে ঠিয়া হচ্ছে এ মাস সে লাইন দে চেক পকাই কি যাইছন দে ভারে ওকে গীত তো শুনিবা আমো সাহি জিয়া গোলাপ কড়ি গোলাপ কড়ি গোলাপ কড়ি তমো সাহি জিয়া কলা বাদুড়ি কলা বাদুড়ি কলা বাদুড়ি আমো সাহি জিয়া পানি লহড়ি চিবরে মাড়ি এ বাগড়ি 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 ভাই দোলিরে ঝুলাইবাকু ভাল লাগে না ঝুলিবাকু ভাল লাগে দুইটা এক কেতে জনকু ঝুলাইছন্তি হিসাব করে কোন হিসাব করে রাখাইছ আচ্ছা জাঙ্গু ঝুলাইছন্তি সেমানে মেল না ফিমেল ম্যাক্সিমাম ফিমেল ম্যাক্সিমাম ফিমেল ভাই দোলি যে কহিলে আমার ভেরাইটি প্রকার সব দোলি আছে আপনকু সবটু কো বেশি কো দোলটা ভাল লাগে পটা দোলি না ফুল দোলি না দোলি দোলি না বাউঁশ দোলি বাউঁশ দোলি সব ভাল লাগে সব ভাল লাগে সব প্রকার এক্সপিরিয়েন্স করে দিয়েছেন পুরা এক্সপিরিয়েন্স হল আরে ভাই কিছু কোন রাগি জগি না না কো দোলি ভাল লাগে মতে যে দোলি ঝুলুতো সেই দোলি ভাল পবন টিয়ে বাজিলে গল্লা আমরে কোন যে দোলি ঝুলুতো ভাল লাগে দোলি ঝুলা দোলি ঝুলা দোলি ভাল লাগে ঝুলাকে ভাল লাগে না ঝুলাইবাকু দিটা সে ভাবি কি কইলা তাহলে একো ঝুলাইবাকু ভাল লাগে থিও গারে সমস্ত আলগা প্রকার রজ সেলিব্রেট করন্তি সহরের রজ বি অলগা প্রকার গাঁরে আম্ব তোটা পাখে বিলরে সমস্ত সেলিব্রেট করেন আর সহরের এতে করতে তা ওয়ের করতে মুভি যাই কি গীত শুনে কি ডান্স করি কি কেউ রজটা বেশি ভাল লাগে রজ তো রজ গাঁ রজ কু আপনার মিস করছেন কি
ନା ଆମେ କେବେ ମିସ୍ କରୁନା, ସବୁବେଳେ ଏନ୍ଜୟ କରୁ ଆମେ ଗାଁ, ଆମେ ଯୋଉଠି ରହିଲେ ସେ ଗାଁ ମାହୋଲ ବନେଇ ଦଉ, ଗାଁ ମାହୋଲ ପୁରା ଏକଦମ ବନେଇ ଦଉ ଆମେ। ଭାଇ ରଜ ଟାଇମ୍ରେ ନିଜ ବଡ ଭଉଣୀଙ୍କ ସହିତ କି ସାନ ଭଉଣୀଙ୍କ ସହିତ କେବେ ଝଗଡ଼ା ଲଗେଇଛନ୍ତି ନା ଲଗେଇ ନାହାନ୍ତି? ନା ନା, ସେଇ ଝଗଡ଼ା ନାଇଁ କରିବ, ଘରୁ ବିଦାୟ ଯିବ, ଘରୁ ବିଦାୟ ଯିବ। ଆଉ ବାପା ତେଜପୁତ୍ର କରିଦେବେ, ପୁରା ବିଦାୟ କରିଦେବେ ତେଜପୁତ୍ର। ଏଇସବୁ ଜାଣିପାର ଘରେ ଭଉଣୀ ମାନଙ୍କର କ୍ରେଜ କେତେ। ଭଉଣୀ ମାନେ ଆକ୍ଚୁଆଲି ଘରେ ଯଦି ଝିଅ ନାହିଁ ଯୋଉ ଘରେ ସେ ଘରଟା ଘର ଭଳି ଲାଗେନି, ନିହାତି ଭାବେ ଠିକ କଥା, ଠିକ କଥା। ତ ରଜରେ ସମସ୍ତ ମାନେ ନାରୀମାନଙ୍କୁ ସମସ୍ତଙ୍କୁ ମୁଁ ଆମେ ତିନି ଜଣ ଏଇଠୁ ନମସ୍କାର କରୁଛୁ। ସଂଗ୍ରାମ ଭାଇ, ରଜର ସବୁଠୁ ବେଷ୍ଟ ମେମୋରି କେଉଁଟା ଆଜି ଯାଏ ଟିଲ୍ ଡେଟ୍? ଏଇଟା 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 ମୋ ସାଙ୍ଗେ କେବେ ଖୋଗା କରିନଥିଲା ନା, ସେଇଥିପାଇଁ ମୁଁ ଜାଣି ମିସ୍ କରୁଥିବ। ସତ୍ୟ ଭାଇ ତମର ମୁଣ୍ଡ ଗଳା ଯୋଉ ମାନେ ଝୁଲା ହୁଏ, ବାପରେ ଯୋଉ ମାନେ ସ୍ପିଡ଼ରେ ସେତେବେଳେ ଦୋଳି ଝୁଲେ, ବାଉଁଶ ଦୋଳି ଖେଳୁଛୁ ତମେ? ବାଉଁଶ ଦୋଳି ସେ ବହୁତ ଉପରକୁ ଯାଏ, ଭୟଙ୍କର ଭୟଙ୍କର। ତ ଆରେସ୍ ଭାଇ ତମର ସବୁଠୁ ରଜର ବେଷ୍ଟ ମେମୋରି କେଉଁଟା? ସୁପର ମିଛୁଆ ଯେବେ ଏଇ ରଜର ଅକେଜନ୍ ହିଁ ଆସିଥିଲା, ଆଉ ମୋର ସେଇଟା ସିଦ୍ଧାର୍ଥ ଆଉ ସାର୍ଥକ ମ୍ୟୁଜିକ୍ର ଫାର୍ଷ୍ଟ ମୁଭି ଥିଲା। ଆସିପାରିନଥିଲି ମୁଁ ପ୍ରିମିୟର ଶୋକୁ, କିନ୍ତୁ ଭୁବନେଶ୍ୱରରେ ଯାଇଥିଲି ଗୋଟେ ହଲ୍କୁ ଯେଉଁଠି କି ଏତେ ଭିଡ଼ ଥିଲା, ତ ମୋତେ ଟିକେଟ୍ ମିଳିଲାନି, ଏତେ କ୍ରାଉଡ଼୍ ଥିଲେ ସେ ବାହାରେ। ମୁଁ ବହୁତ ଉପାୟ ଆପ୍ଲାଏ କରିକି ଯାଇକି ଦେଖିଲି, ଆଉ ଏନ୍ଜୟ କରିଥିଲି କି ସେଇ ଦିନ ରଜଟା ମୋର ବହୁତ ମେମୋରେବଲ୍ ହେଇଥିଲା। ବଢିଆ ବହୁତ ବଢିଆ। ନିହାତି ଭାବରେ ଓଡ଼ିଆ ଭାଷାକୁ ସମ୍ମାନ କରନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆ ଫିଲ୍ମ ତ ନିହାତି ଭାବରେ ଦେଖନ୍ତୁ, କାରଣ ଏବେକାର ଓଡ଼ିଆ ଫିଲ୍ମ ବହୁତ ବଢିଆ ଅଛି। ସାର୍ଥକ ଏଫ୍ଏମ୍ରେ ବହୁତ ସାରା ଗୀତ ଆପଣମାନେ ଗାଇଛନ୍ତି, ଗପ ବହୁତ ହେଲା, ବଡ଼ଙ୍କଠାରୁ ଷ୍ଟାର୍ଟ କରିବା। ନାଇଟ୍ ୱାର୍ମ ସାର୍ଥକ ଏଫ୍ଏମ୍ର ସବୁଠୁ ସୁପର ହିଟ୍ ଗୀତ କୋଉଟା ସଂଗ୍ରାମ ଭାଇଙ୍କୁ ଲାଗେ କି ନା? ଏଇ ଗୀତଟା ମୋତେ ବହୁତ ଭଲ ଲାଗେ। ମୁଁ ଭଲ ପାଇବିନି କାହାକୁ, ଓ ମୁଁ ଭଲ ପାଇବିନି କାହାକୁ କେବେ ଆଉ କୋଉ ଦିନ, ତୁ ହଁ ତୁ ତୁ କାଚ ଗ୍ଲାସ୍ ପରି ମୋର ଭାଙ୍ଗିଲୁ ମନ। ଓ ସତ୍ୟ ଭାଇ ଆପଣଙ୍କ ବାରି। ଆକାଶରୁ ତାରାଟିଏ ଖସିଲା ବେଳେ ମାଗିନେଲି ମାଗିନେଲି ତତେ ମୋ ପାଇଁ, ଓ ମାଗିନେଲି ମାଗିନେଲି ତତେ ମୋ ପାଇଁ। ଆରେସ୍ ଭାଇ ଆପଣ ଆଉ କିଛି ଗାଇବା ପୂର୍ବରୁ ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ ଅଛି, ଆଜି ବି ତୁ ମୋ ପାଇଁ। ଆଜି ବି ତୁ ମୋ ପାଇଁ ମନ୍ଦିର ଯାଉ, ଆଜି ବି ତୁ ମୋ ପାଇଁ ବର୍ଷାରେ ଓଦା ହଉ, ମୁଁ ଯେବେ ଦେଖି ଦିଏ ତୁ ଅଜଣା ହଉ, ହଁ କିଛି ପାଖ ଯାଇ ବୋଧେ ପଲଟି କହୁ, ତେରେ ବିନା ଜିନା ଜିନା କ୍ୟା। ଆମ ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ 91.9 ସାର୍ଥକ ପେପର ଜବରଦସ୍ତ ତାଲି ଏଥର ଜମିଲା ଜମିଲା। ୱେଲ୍ ତ ଭାଇ ରଜରେ ଆପଣଙ୍କ ଟାଇମ୍ ବାହାର କରି ଆମ ପାଖକୁ ଆସିଲେ, ଆମ ସାଙ୍ଗରେ ଏତେ ଚିଟ୍ଚାଟ୍ କଲେ, ଘୋଗା କଲେ। ୱେଲ୍ ତ 91.9 ସାର୍ଥକ ଏଫ୍ଏମ୍ର ସବୁବେଳେ ଗୋଟେ ନୂଆ ପ୍ରୟାସ ରହିଆସିଛି, ଆଜି ରଜ ଘୋଗା ବିଷୟରେ କ'ଣ କହିବେ? ରଜ ଘୋଗା ବିଷୟରେ ଏହା କହିବୁ ଆମେ ସମସ୍ତେ ମିଶିକି ଯେ ବହୁତ ବଢ଼ିଆ ପ୍ରୟାସ 91.9 ସାର୍ଥକ ଏଫ୍ଏମ୍ର ସିଦ୍ଧାର୍ଥ ମ୍ୟୁଜିକ୍ର, ଯେ ପ୍ରତି ରଜରେ କିଛି ନା କିଛି ଗୋଟେ ଗୀତ ଆଣନ୍ତି ଯେଉଁଟାକି ରଜ ଉପରେ ଆଧାରିତ ଥାଏ, ରଜ ରିଲେଟେଡ଼୍ ଥାଏ, ଏବଂ ଏଇ ଗୀତଟିକୁ ଲେଖିଛନ୍ତି ଆମର ବସନ୍ତରାଜ ସାମଲ, ବହୁତ ସୁନ୍ଦର ଲେଖିଛନ୍ତି। ତ ଏଇ ଗୀତଟି ଅନ୍ ଏୟାର ଆସିଗଲାଣି, ଆଉ ୟୁଟ୍ୟୁବରେ ସମସ୍ତେ ଲାଇକ୍ କରିବେ, ବଢ଼ିଆ ଲାଇକ୍ କରିବେ, ବହୁତ ବଢ଼ିଆ ମାନେ ଲାଇକ୍ ବି ଅଲରେଡ଼ି ଆସିଲାଣି, ଆହୁରି ଲାଇକ୍ କରନ୍ତୁ, ଆହୁରି ଭଲ ପାଇ ଦିଅନ୍ତୁ, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ସେ ଯେଉଁ ଭିଡ଼ିଓରେ ଆମେ ଯେମିତି ଦେଖିଲୁ ଆପଣମାନେ ସମସ୍ତଙ୍କ ସହିତ ଝଗଡ଼ା କରୁଥିଲେ, ସେମିତି ରିଏଲ୍ ଲାଇଫ୍ରେ ବି ଝଗଡ଼ା ହୁଏ ନା ଏମିତି ଡାଇରେକ୍ଟର କହିଲେ ବୋଲି କରିଥିଲେ? ଭାଇ ରଜରେ ଗୋଟେ ନାଲିଆ ନାଲିଆ ପୋକଟା ବାହାରେ, ସେ ପୋକ ନାଁଟା କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 74, 75, 76, 77, 78, 89, 90, 91, 92, 93, 74, 75, 76, 77, 78, 89, 90, 91, 92, 93, 74, 75, 76, 77, 78, 89, 90, 91, 92, 93, 74, 75, 76, 77
ସ୍ପେଶାଲ କଣ ଗୋଟେ ହଁ ସବୁ ସବୁ ତ ଭଲ ମିଳିବ ଭଲ ମିଳିବ ସବୁ ଭଲ ମିଳିବ ଆଚ୍ଛା ତ 91 ପଏଣ୍ଟ ସାର୍ଥକ ଏଫଏମ୍ କୁ ଯାଉଛ କଣ କହିବାକୁ ଚାହିଁବ ଏତିକି କହିବୁ ଯେ 91.9 ସାର୍ଥକ ଏଫଏମ୍ ର ଏଇ ପ୍ରୟାସ ରହିଛି ରଜ ପାଇଁ ଏବଂ ଯେତେ ବି ପର୍ବପର୍ବାଣି ହେଉଛି ତ ବହୁତ ଭଲ ଲାଗୁଛି ଡେଲି ଡେଲି ଗୋଟେ ଗୋଟେ ନୂଆ ଗୀତ ଆସୁଛି ଏମିତି ସବୁ ଗୀତ ଆସୁ ସବୁ ପର୍ବପର୍ବାଣିରେ ସେଲିବ୍ରେସନ ହଉ ଆଉ ଡାକନ୍ତୁ ହଁ ଆଜି ଆମେ ଏମିତି ଆସିକି ଯେଉଁ ଏକାଠି ହେଲୁ ଏତେ ବଢିଆ ପ୍ରୟାସ ଥିଲା ଆଉ ଆମ ଭାଇଙ୍କୁ ଆମେ ବହୁତ ମିସ୍ କଲୁ ବିଷ୍ଣୁ ଭାଇ ବିଷ୍ଣୁଙ୍କୁ ବହୁତ ମିସ୍ କଲୁ ଆମେ ନିହାତି ଭାବରେ ସମସ୍ତେ ଦେଖିପାରିବେ କେବଳ ସେ ଭିଡିଓଟା ଭିଡିଓ ନିହାତି ଦେଖିବେ ସମସ୍ତେ ନିହାତି ଦେଖିବେ ଜମା ଭୁଲିବେ ଆମେ ସମସ୍ତେ ରିକ୍ୱେଷ୍ଟ କରୁଛୁ ଲାଇକ୍ କରିବେ ସେୟାର କରିବେ ଆଉ ହଁ ସବସ୍କ୍ରାଇବ୍ ନିହାତି କରିବେ କାରଣ ବଢିଆ ବଢିଆ ଗୀତ ଆସୁଛି ଚୋଖା ଚୋଖା ଗୀତ ନମ୍ବର ୱାନ୍ ଗୀତ ଓନ୍ଲି ଅନ୍ ସିଦ୍ଧାର୍ଥ ମ୍ୟୁଜିକ 91.9 ସାର୍ଥକ ଏଫଏମ୍ ଏଥର ଜମିଲା ସାର୍ଥକ ଏଫଏମ୍ ଏଥର ଜମିଲା।